ଦୁର୍ଦ୍ଦିନରେ ମୂର୍ତ୍ତିକାରୀଙ୍କର ପାର୍ବଣ ଋତୁକୁ ଅପେକ୍ଷା କରିଥାନ୍ତି ଏମାନେ। ଗଣେଶ ପୂଜାରୁ ପାର୍ବଣ ପର୍ବ ଆରମ୍ଭ ହୋଇଥାଏ, ଏଥିପାଇଁ କାରିଗରଙ୍କ ଆଖିରୁ ନିଦ ହଜିଯାଏ। ଭଲ ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟରେ ରାତି ଦିନ ଏକ କରିଦିଅନ୍ତି ଏମାନେ। ଗଣେଶ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି ବହୁଳ ଭାବରେ ନିର୍ମାଣ କରିଥାନ୍ତି। ଦୁର୍ଗାପୂଜା ଏବଂ ଲକ୍ଷ୍ମୀଙ୍କ ମୂର୍ତ୍ତି ପାଇଁ ବରାଦ ନିଅନ୍ତି। ପ୍ରାୟ 4 ମାସର ମାଟି କଳା ହିଁ ସେମାନଙ୍କୁ ବର୍ଷ ସାରା ପରିବାର ପ୍ରତିପୋଷଣ ଲାଗି ଅର୍ଥ ଯୋଗାଇଥାଏ। କିନ୍ତୁ ଏଥର ଲକ୍ଡାଉନ୍ ଯୋଗୁଁ ପ୍ରଭାବିତ ହୋଇଛି ପେଟ ପାଟଣା। ନା ମିଳୁଛି କାମ, ନା ପୁରୁଛି ପେଟ। ଗଣେଶ ପୂଜାଠୁ ଦଶହରା ମାସେ ରହିଲା ଭିତରେ ବହୁତ ଖୁସି ଲାଗେ। ଆଉ ଏବେ ତ କରୋନା ମହାମାରୀ ଆସିଛି, ମାନେ ସବୁ ଛଡ଼େଇ ନେଲା, ଆଉ ମାଆଙ୍କର ବି ପୂଜା ହେଇପାରୁନି। ପରମ୍ପରା ସହ ଜଡ଼ିତ ଓଡ଼ିଶାର ସଂସ୍କୃତି, 12 ମାସରେ 13 ପର୍ବ। ପୂଜା ପାଇଁ ଶ୍ରାବଣ ମାସଠାରୁ ବରାଦ ଆସିବା ଆରମ୍ଭ ହୋଇଥାଏ, ମାତ୍ର ଏଥର ସେତେଟା ବରାଦ ନାହିଁ। ଫଳରେ ବର୍ଷକର ରୋଜଗାର ନେଇ ଚିନ୍ତାରେ ପଡ଼ିଛନ୍ତି ମୂର୍ତ୍ତିକାରୀଙ୍କର। ସେମିତି ଦୁଃଖ କଷ୍ଟ ନେଇ ଚଳୁଛୁ ଆଜ୍ଞା, ଆଉ କ'ଣ କରିବୁ। ଯାହା 2 ପଇସା ରୋଜଗାର କରନ୍ତୁ, କରୋନା ଛଡ଼େଇ ନେଲା, ଆଉ ଏ ବର୍ଷ ତ ସବୁ ଗଲା, ଏପର୍ଯ୍ୟନ୍ତ ଗୋଟେ କାମ ଆସିବାନି। ଆଉ ଅନେଇକି ବସିଛନ୍ତି, ଯାହା ହେବ ଦଶହରା ପର୍ଯ୍ୟନ୍ତ ଅପେକ୍ଷା କରୁ, ଯଦି ଆସିଲା ଗୋଟେ ଯୋଡ଼େ କାମ କରିବୁ ନହେଲେ ଆସିବାର ନାହିଁ। ଆଉ କାରିଗରଙ୍କ ଉପରେ କରୋନା ଛାଟ, ହାତ ବାନ୍ଧି ବସିଛନ୍ତି ମୂର୍ତ୍ତି କାରିଗର। ପେଟ ପାଟଣା କିଭଳି କରିବେ ତାହାକୁ ନେଇ ଏବେ ଚିନ୍ତାରେ ଏମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।